ପିତାମାତା ଠାରୁ ବଡ଼ ଦେବତା କେ ସରगे ରାଇଜେ ନାହିଁ ପିତାମାତା ଠାରୁ ବଡ଼ ଦେବତା କେ ସରगे ରାଇଜ ନାହିଁ ତାଙ୍କରି ଆଶିଷ ସହାୟକା ସିନା ଏ ସଂସାର ତରିବା ପାଇଁ ଧନ୍ୟ ସେ ମା ବାପା ଯିଏକି ପିଲାଙ୍କୁ ଆଜି ଛୋଟରୁ ବଡ଼ କରି ଆଜି ଦୁନିଆ ଦାଣ୍ଡରେ ଠିଆ କରାଇଛି। ହେଲେ ଆଜି ସେ ଛୁଆ ମା ବାପାଙ୍କୁ ଭୁଲି ଆଜି ନିଜର ଜୀବନ ସାଥୀ ଖୋଜିବାରେ ଲାଗିଲାଣି। ଆପଣ ନିଜେ ଚିନ୍ତା କରନ୍ତୁ ହେ ଯୁବକ ସମାଜ 25 ବର୍ଷର ସ୍ନେହ ମମତା ଦେଇଥିବା ସେ ମା ବାପାକୁ ଭୁଲି ଆଜି 2.5 ଦିନର ପ୍ରେମକୁ ଆଜି ଆଦରି ବସିଛି। କଥାରେ ଅଛି ପରା ପେଟେ ଖାଇଥିଲେ ମୋଟେ ଖାଇ ନାହିଁ ମା ତ କହିବ ଖା ଖା ଭାରିଯାକୁ ଯଦି ଖାଇବା ମାଗିବେ ଭାରିଯା କହିବ ଯା ଯା। ଆପଣ ଯଦି କେଉଁଆଡ଼େ କର୍ମ କରିବାକୁ ଯାଇଥିବେ ମା କହିବ ପ୍ରଥମେ ମୋ ପୁଅଟା ଖାଇଛି କି ନାହିଁ ଗଣ୍ଡେ ତାକୁ ଖାଇବାକୁ ଦେବି। ହେଲେ ସ୍ତ୍ରୀକୁ ଯଦି ଖାଇବାକୁ ମାଗିବେ ସ୍ତ୍ରୀ କହିବ ମୋ ସ୍ୱାମୀ ଆଜି କେତେ ଟଙ୍କା ରୋଜଗାର କରି ଆଣିଛି ପ୍ରଥମେ ମୋତେ ସେ ଟଙ୍କା ଦିଅ। ଆପଣ ନିଜେ ଚିନ୍ତା କରନ୍ତୁ ଆଜି ଯେତେବେଳେ ପ୍ରେମିକା ମୁହଁ ମୋଡ଼ି ଦେଇ ଚାଲି ଯାଉଛି ନିଜର ଜୀବନ ଦେବା ପାଇଁ ପଛ ଘୁଞ୍ଚା ଦେଉନାହିଁ। ହେଲେ ଯେଉଁ ମାଟି ମା ପାଇଁ ଆଜି ତାର ଜୀବନ ନିର୍ବାହ କରୁଛି ସେ ମାଟି ମାକୁ ଆଜି ଭୁଲି ଯାଉଛି। ଯଦି ସେ ମାଟି ମା ପାଇଁ ଆମେ ଆଜି ନିଜେ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ଆଜି ଆମର ଜୀବନକୁ ବାଜି ଲଗେଇ ପାରନ୍ତେ ତାହେଲେ ଆମକୁ ଏ ସାରା ଦୁନିଆ ଦିନେ ନା ଦିନେ ମନେ ରଖନ୍ତା। କଥାରେ ଅଛି ପରା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପୀୟ गरियसी ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପୀୟ गरियसी ତା ପାଇଁ ମୁଁ ଲଢ଼ାଇ କରି ଜୀବନ ଦେବି ହସି ହସି। ହଁ ହଁ ଜୀବନ ଦେବି ହସି ହସି।